ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମା। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପାହାନ୍ତାରୁ ଆମେ ପଳେଇ ଆସିଥିଲୁ ଡଙ୍ଗା ଭସେଇବୁ ବୋଲି। ତ ସନୁ ଆମ ସାଙ୍ଗରେ ଆସିଥିଲା। ତ ସବୁ ବର୍ଷ ସନୁ ଆସୁଛି। ତ ଏଠି ସନୁର ମୋର ଫାଷ୍ଟ ଯାଇଥିଲୁ ଡଙ୍ଗା ଭସେଇବୁ ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଯାହା ଡଙ୍ଗା ଭସଉଛେ, ଏ ଛୋଟ ଛୋଟ ପିଲାମାନେ ଡଙ୍ଗାରେ ଯେଉଁ ପଇସା ଦିଆହେଉଛି ସେମାନେ ନେବେ ବୋଲି କେମିତି ପାଣି ଭିତରେ ହେଉଛନ୍ତି। ତାପରେ ଆମେ ଡଙ୍ଗା ଭସେଇ ମନ୍ଦିର ଦର୍ଶନ କରି ପଳେଇ ଆସିଥିଲୁ। ତାପରେ ଏଠି ମୁଁ ବସିକି ଅଳତା ଲଗାଉଥିଲି। ତ ମୋର ଏଠି ଅଳତା ଲଗା ସରିଯାଇଥିଲା। ପୂର୍ଣ୍ଣମା ଯେହେତୁ ଟିକେ ଅଳତା ଲଗେଇ ପଡ଼ିଥିଲି। ଆଉ ତାପରେ ଟିକେ ଖାଇ ଦେଇଥିଲି ଠାକୁରଙ୍କର କାଲି ଯେଉଁ ଭୋଗ ତିଆରି ହେଇଥିଲା। ତାପରେ ଏଠି ମା ଖାଇ ବସିଥିଲେ ଗାଧୋଇ ସାରିକି, ପରଟା, କୋବି ଭଜା ଆଉ ଘୃତ ଭୋଗ। ତାପରେ ଆମ ପାଳି ଆସିଥିଲା ପଖାଳ ଖାଇବା ଟାଇମ୍। ତ ସାଙ୍ଗମାନେ, ପଖାଳ ସହିତ ଆଜି ଦୁଇଟା ଚକଟା, ଗୋଟେ ମୋର ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ପିଆଜ ପତ୍ର ଉଲ ପୋଡ଼ା, ଆଉ ଗୋଟେଟା ନାନୀଙ୍କର ଖାଲି ପିଆଜ ପତ୍ରକୁ ଉଲ। ତ ସାଙ୍ଗମାନେ, ପୂର୍ବଦିନ ଓଷା କରିଥିବ, ଉପାସରେ ଥିବ, ତା ପରଦିନ ସକାଳେ ଏମିତି ଚକଟା ଚକଟି, ଭଜା, ଶାଗ ଯାହା ହଉ ତା ସହିତ, ଆଉ ତା ସହିତ ପଖାଳ, ଓହୋ ହୋ ହୋ, କି ଶାନ୍ତି! ମନ ଶାନ୍ତି, ଆତ୍ମା ଶାନ୍ତି, ଯେମିତି ସ୍ୱର୍ଗ ପ୍ରାପ୍ତି ହେଲା ପରି ଲାଗିବ। ତ ଆମେ ଏଠି ନାନୀକୁ ମୁଁ ବସି ପଡ଼ିଲୁ ପଖାଳ ଖାଇବୁ ବୋଲି। ଆପଣମାନେ କ'ଣ ଖାଆନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବି ଟିକେ ଓଷା ପରଦିନ ପଖାଳ ଖାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ତ ରହିଲି ସାଙ୍ଗମାନେ।